ଯେଉଁ କଖାରୁ ଫୁଲର ତରକାରୀ ବନେଇବି ଯେମିତି କମ୍ ଖର୍ଚ୍ଚରେ ହେଲ୍ଦି ଖାଇବା ଆଜି ବନେଇବା କଖାରୁ ଫୁଲର ତରକାରୀ ଚାଲନ୍ତୁ ବନେଇବା କଖାରୁ ଫୁଲର ତରକାରୀ। ପ୍ରଥମେ ମୁଁ କିଛି କଖାରୁ ଫୁଲ ନେଇଛି ଯେଉଁଟାକି ଧୋଇକି ତାକୁ ସଫା କରିଛି, ତା ପଛପଟ ଭୁଣ୍ଡି ବାହାର କରିଦେଇଛି ଆଉ କଖାରୁ ଫୁଲକୁ ଏମିତି ଧୋଇକି ସଫା କରିଛି। ତାପରେ ମୁଁ କ'ଣ କରିବି, କଖାରୁ ଫୁଲ ଗୋଟେ ଫୁଲରେ ତ ହେବନି, ଆମକୁ ଟିକିଏ ମୋଟା ମୋଟା ଦରକାର, ତ ମୁଁ ତିନିଟା ଫୁଲକୁ ଏକା ସାଙ୍ଗରେ ଗୋଟେ ଗୋଟେ କରି ଛାଣିବି। ଦେଖନ୍ତୁ ମୁଁ ଏଠି ତିନିଟା ଫୁଲକୁ ମୁଁ ଗୋଟେ କରୁଛି, କେତେ ମୋଟା ହେଇଗଲା। ଏମିତି ତିନିଟା ଫୁଲ ମୁଁ ଗୋଟେ ଗୋଟେ କରି ସଜାଡ଼ୁଛି। ଦେଖନ୍ତୁ ମୁଁ ଏବେ ତିନିଟା ଲେଖା ଫୁଲ ନେଇ ମୁଁ ଗୋଟେ ଗୋଟେ କରିକି ରଖିଛି ସଜାଡ଼ିକିରି। ଏସବୁ ଗୋଟେ ଗୋଟେ ତିନିଟା ନେଖା ଫୁଲ ଅଛି ଆଉ କେତେ ମୋଟା ମୋଟା ବି ହେଇଛି ଏସବୁ। ଆକୁ ଆମେ ଏବେ ବେସନରେ ଛାଣିବା। ଛାଣିବା ପାଇଁକି ମୁଁ ଏଖା ବେସନ ପ୍ରସ୍ତୁତ କରିବି, ବେସନ ଗୋଳିବି। ଆସନ୍ତୁ ବେସନରେ ଛାଣିବା। ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଯେଉଁଥିପାଇଁ କି ମୋତେ ପେଷ୍ଟ ତିଆରି କରିବାର ଅଛି କଖାରୁ ଫୁଲ ବରା କରିବା ପାଇଁକି। ବେସନରେ ମୁଁ କିଛି ଆଡ଼୍ କରିବି, ଏବେ ମୁଁ ଆଡ଼୍ କରିବି ଜିରା, କିଛି ଆଡ଼୍ କରିବି, ଅଳ୍ପ କିଛି ଜିରା, ସ୍ୱାଦ ହିସାବରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ ପାଣି ଦେଇ ମୁଁ ଏସବୁକୁ ପେଷ୍ଟ ବୋଲେଇବି। ଅଳ୍ପ କିଛି ପାଣି ଦେଇ ପେଷ୍ଟ ବନେଇବି। ପ୍ୟାନ୍ଟା ଗରମ କରିଛି, ଟିକେ ହେଭି ରଖିକି ଗରମ କରିଛି, ତ ଗରମ ହେଇଗଲା ପରେ ଆମେ ଏବେ ଛାଣିବା। ଚାଲନ୍ତୁ ଛାଣିବା। ଛାଣିବା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି, ଏଥିପାଇଁ ଦେଖନ୍ତୁ କିଛି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ବି ପିଠାକୁ ଭାଜି ପାରିବେ। ତ ମୁଁ ଏଠି ଦେଖନ୍ତୁ ଛାଣୁଛି, ତେଲଟି ବହୁତ ଭଲ ଭାବେ ତାତି ଯାଇଛି। ତ ମୁଁ ଏବେ କଖାରୁ ଫୁଲକୁ ବେସନ ଦେହରେ ଦେଇ ଛାଣୁଛି। ଦେଖନ୍ତୁ ଭଲ ଭାବେ କଖାରୁ ଫୁଲକୁ ବେସନରେ ବୁଡ଼େଇ ଦେଇଛି। ଧିମି ଆଞ୍ଚ ରଖିଛି କାହିଁକିନା ଅଳ୍ପକି ଫୁଲଟା ଟିକେ ଭଲସେ ସିଝିବ। ଯଦି ମୁଁ ବେଶୀ ହାଇରେ ରଖିବି ତ ମୋ ଫୁଲ ଉପରଟା ପଡ଼ିଯିବ ଆଉ ଭିତର ସିଝିବ ନାହିଁ, ତ ସେଥିପାଇଁ ବହୁତ ଲୋରେ ରଖିଛି। ଟିକେ ଫୁଲ ଟିକେ ବଳିଥିବା ଦେଖନ୍ତୁ ବଢ଼ିଆ ହେଇଯାଇଛି। ଏଥର ଫୁଲଟି ଆର ପଟ ପଡ଼ିଥିଲା, ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଫୁଲଟି। ମୋର କଖାରୁ ଫୁଲର ବରା ପ୍ରସ୍ତୁତ ହେଇଗଲା, ଏବେ ଆମେ ଆକୁ ବାହାର କରିଦେବା। ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ବାହାର କରିଦେବା।
ଦେଖନ୍ତୁ କେତେ ସୁନ୍ଦର କଖାରୁ ଫୁଲର ବରା ଗୁଡ଼ା ପ୍ରସ୍ତୁତ ହୋଇଗଲା। ଏବେ ଆମେ ତରକାରୀ କରିବା। ଚାଲନ୍ତୁ ଆମେ ତରକାରୀ ପାଇଁ କିଛି ମସଲା ସଜାଡ଼ିବା। ମସଲା ପାଇଁ କିଛି ରସୁଣ ନେଇଛି, ଗୋଟେ ଚାମଚ ଅଳ୍ପ କଳା ସୋରିଷ ନେଇଛି, କିଛି ଗୁଣ୍ଡ କାଜୁ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ କିଛି ପୋସ୍ତ ନେଇଛି, ଗୋଟେ ବଡ଼ ଚାମଚ ପୋସ୍ତ ନେଇଛି। ଏସବୁକୁ ଆମେ ଏବେ ପେଷ୍ଟ ବନେଇବା। ପେଷ୍ଟ କେତେ ବଢ଼ିଆ ଭାବେ ପେଷ୍ଟ ହୋଇଯାଇଛି, ପୁରା ଚିକେନ୍ ବି ବାଟିଛି। ଏବେ ଆମେ କଡ଼େଇ ନେବା, କଡ଼େଇ ଆମେ ତତେଇବା। କଡ଼େଇ ତତେଇବା ପାଇଁ ଅଧିକା ଟିକେ ହାଇ ରଖିଛି, ତାତିଗଲା ପରେ ଲୋ କରିଦେବି। କଡ଼େଇ ଗରମ ହୋଇଗଲା, ଆମେ କିଛି ସୋରିଷ ତେଲ ନେବା ତଡ଼କା ଲଗାଇବା ପାଇଁ। ତେଲ ଗରମ ହୋଇଗଲାଣି, ଆମେ କିଛି ଜିରା ନେବା। କଟା ପିଆଜ, ଗୋଟେ କଟା ପିଆଜ ନେଇଛି, ତାକୁ ଆମେ ଭଲସେ ଭାଜିବା। ପିଆଜଟା ବ୍ରାଉନ୍ ହୋଇଗଲା ପରେ ପେଷ୍ଟ ଦେବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବ୍ରାଉନ୍ ହୋଇଗଲାଣି, କିଛି ଭୃସଙ୍ଗ ପତ୍ର ଦେବା। ପେଷ୍ଟଟି ଦେବା, ପେଷ୍ଟ ହେଲା ପରେ ଆମେ ସ୍ୱାଦ ହିସାବରେ ଯେମିତି ଆପଣ ଗ୍ରେଭି ରଖିବାକୁ ଚାହିଁବେ ସେଇ ହିସାବରେ ଆମେ କିଛି ଲୁଣ ଦେବା। ଗୋଟେ ଟମାଟୋ ଆଡ଼୍ କରିବା, କିଛି ଧନିଆ ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବେ, ଜିରା ପାଉଡ଼ର, ଏସବୁ ଆମେ ଘାଣ୍ଟି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ରେଭିଟା ସିଝିଗଲାଣି, କଲର୍ ବି ଆସିଲାଣି ଗ୍ରେଭିର, ବ୍ରାଉନ୍ କଲର୍ ଟିକେ ଟିକେ ଆସିଲାଣି। ତ ଆମେ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିବା, ଗ୍ରେଭିରେ କିଛି ପାଣି ଦେଇ 10 ରୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। 10 ରୁ 15 ମିନିଟ୍ ଛାଡ଼ିଦେବା, ଗ୍ରେଭିଟି ସିଝି ଆସିଲାଣି। ତ ଆମେ ଏଥିରେ କିଛି କଖାରୁ ଫୁଲ ଦେଇ କଖାରୁ ଫୁଲ ପିଠା ଦେଇକି ଘାଣ୍ଟିଦେବା, ଯେଉଁଟାକି କଖାରୁ ଫୁଲ ବି ଆମର ସିଝିବାର ଅଛି। ଏଠି 2 ରୁ 3 ମିନିଟ୍ ପାଇଁ ଆମେ ଏଠି ତେଜପତ୍ର ଆଡ଼୍ କଲେ 2 ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତରକାରୀଟି ପ୍ରସ୍ତୁତ ହୋଇଗଲା, ଦେଖନ୍ତୁ କେତେ ବଢ଼ିଆ କଲର୍ ବି ହୋଇଛି। ଏବେ ଆମେ ଗୋଟେ ବାଉଲ୍ ସାହାଯ୍ୟରେ ବାହାର କରିବା, କେତେ ବଢ଼ିଆ ସେ ବି ହୋଇଛି ଦେଖନ୍ତୁ କଖାରୁ ଫୁଲଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ବାସ୍ନା ବି ଆସୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେ ଭିଡ଼ିଓ ମୁଁ ଅପଲୋଡ଼୍ କରିବି ଆପଣ ସେସବୁର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣ ଭଲ ଭଲ ଭିଡ଼ିଓ ଦେଖିପାରିବେ। ଥ୍ୟାଙ୍କ ୟୁ।